Mr. Mittal, I understand that ArcelorMittal is invested in two mines in Odisha, and also you put in bids for SR plant in Paradip. I'm very happy to hear this. We already have 2,000 crores of investment planned in Odisha, which is already going on. The support of your administration, your people and yourselves. ରାଜ୍ୟରେ ଶିଳ୍ପାୟନ ଭିଡ଼ିକି ଆର୍ସେଲର ମିତ୍ତଲ କରିପାରେ ପୁଞ୍ଜିନିବେଶ 2006ରେ ଷ୍ଟିଲ୍ ପ୍ଲାଣ୍ଟ ପାଇଁ ମିତ୍ତଲ କରିଥିଲା ଏମ୍ଓୟୁ। ସରକାରଙ୍କ ଅସହଯୋଗ ଯୋଗୁଁ ଓଡ଼ିଶା ଛାଡ଼ିଲା ମିତ୍ତଲ। ରାଜ୍ୟରେ କୁଆଡ଼େ ଯାଉଛି ଶିଳ୍ପାୟନର ଗତି? ଆର୍ସେଲର ମିତ୍ତଲ କମ୍ପାନୀ ଓଡ଼ିଶାରେ କରିପାରେ 2,000 କୋଟିର ପୁଞ୍ଜିନିବେଶ? ଏନେଇ ମିତ୍ତଲ ଗ୍ରୁପ୍ ଅଧ୍ୟକ୍ଷ ଲକ୍ଷ୍ମୀନିବାସ ମିତ୍ତଲ ଭିଡ଼ିଓ କନ୍ଫରେନ୍ସିଂ ଜରିଆରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହିତ ଆଲୋଚନା କରିଛନ୍ତି। ହେଲେ ଏହାର ବାସ୍ତବତା ନେଇ ପ୍ରଶ୍ନ ଉଠିଛି। କାରଣ ହେଉଛି ପୁରୁଣା ରେକର୍ଡ। 2006ରେ କେନ୍ଦୁଝରରେ ବାର୍ଷିକ 12 ମିଲିୟନ୍ ଟନ୍ କ୍ଷମତା ବିଶିଷ୍ଟ ଷ୍ଟିଲ୍ ପ୍ଲାଣ୍ଟ ପାଇଁ ରାଜ୍ୟ ସରକାରଙ୍କ ସହ ଏମ୍ଓୟୁ କରିଥିଲା ଆର୍ସେଲର ମିତ୍ତଲ ଗ୍ରୁପ୍। ଏହି ମେଗା ପ୍ରକଳ୍ପରେ 40,000 କୋଟି ଟଙ୍କାର ପୁଞ୍ଜିନିବେଶ ଯୋଜନା ବି ଥିଲା। ହେଲେ 2013ରେ ପ୍ରକଳ୍ପରୁ ଓହରିଗଲା ମିତ୍ତଲ। ଜମି ଅଧିଗ୍ରହଣରେ ସମସ୍ୟା ଯୋଗୁଁ ଓଡ଼ିଶା ଛାଡ଼ିଥିବା କମ୍ପାନୀ ପକ୍ଷରୁ କୁହାଗଲା। ଓଡ଼ିଶା ସରକାର ମଧ୍ୟ ଏ ଦିଗରେ ସହଯୋଗ କଲେ ନାହିଁ। 40,000 କୋଟିର ସ୍ୱପ୍ନ ସ୍ୱପ୍ନରେ ହିଁ ରହିଗଲା। ନିରାଶ ହେଲେ କେନ୍ଦୁଝରବାସୀ। ଯଦି ମିତ୍ତଲ କେଉଁଝରରେ କେଉଁଝର ପାଇଁ ଆକ୍ଚୁଆଲି ଦରକାର ହେଉଛି ଗୋଟେ ମେଗା ଷ୍ଟିଲ୍ ପ୍ଲାଣ୍ଟ, ଯେଉଁଥିରେ କି ଲୋକାଲ ଲୋକ କିଛି ଏମ୍ପ୍ଲୟମେଣ୍ଟ ପାଇବେ, କିଛି କେଉଁଝରର ଉନ୍ନତି ହେବ। ଆଉ ଯଦି ମିତ୍ତଲ କେଉଁଝରରେ ମେଗା ଷ୍ଟିଲ୍ ପ୍ଲାଣ୍ଟ କରେ ତାହେଲେ ସ୍ୱାଗତ ଯୋଗ୍ୟ ପଦକ୍ଷେପ। କିନ୍ତୁ ଏଇ ଯେଉଁ ପ୍ଲାଣ୍ଟ କରିବ ମାଇନ୍ସରୁ ଖାଲି ମାଇନ୍ସ ନେଇଯିବ କିନ୍ତୁ କିଛି କରିବନି, ସେଟା ଠିକ୍ ପଦକ୍ଷେପ ନୁହେଁ। ତ ଯାହା ବି ଏଇଟା ଗୋଟେ ଖୁସିର ଖବର, କିନ୍ତୁ ମୁଁ ଭାବୁଛି ଯେ କେନ୍ଦୁଝର ପାଇଁ ଏଇ ଆଉ ଥରେ ନ ସ୍ୱପ୍ନ ଦେଖେଇକି କିମ୍ବା ନ ଆଶା ବାନ୍ଧିକି ଯାହା ବି କରୁଛି, ଭଲସେ କରୁ। କିନ୍ତୁ ମୁଁ ଯାହା ଶୁଣୁଛି ଯେ ପାରାଦ୍ୱୀପରେ କିଛି ପ୍ଲାଣ୍ଟ ସେ ଇଏ କରିଛି, କେନ୍ଦୁଝରରୁ ଏସ୍ଆର୍ ପ୍ଲାଣ୍ଟକୁ ଟେକ୍ଓଭର କରିଛି, କେନ୍ଦୁଝରର ମାଇନ୍ସକୁ ସେ ଖାଲି ନେଇକି ଯିବ। କିନ୍ତୁ କେନ୍ଦୁଝରବାସୀ ମୋତେ ଲାଗୁଛି ଯାହା କେନ୍ଦୁଝରବାସୀ ଇଏ ଦ୍ୱାରା କିଛି ଉପକୃତ ହେଲା ଭଳିଆ ମୋତେ ମନେ ଲାଗୁନାହିଁ। ମିତ୍ତଲକୁ ମାଇନ୍ସ ଦେବା ଆଉ କେଉଁଝରରେ ମେଗା ଷ୍ଟିଲ୍ ପ୍ଲାଣ୍ଟ ହେବା, ସେ ଦୁଇଟା ସାରା ସ୍ୱାଗତ ଯୋଗ୍ୟ ପଦକ୍ଷେପ, ଯାହାଦ୍ୱାରା କି କେଉଁଝର ଡେଭଲପମେଣ୍ଟ ହେବ। କିନ୍ତୁ କିନ୍ତୁ ଯଦି କେନ୍ଦୁଝରରେ ମେଗା ଷ୍ଟିଲ୍ ପ୍ଲାଣ୍ଟ ନହେଇ କେବଳ ଖଣିଜ ପଦାର୍ଥ ନେବାଟା ଗୋଟେ ତାଙ୍କର ଇଣ୍ଟେନସନ୍ ଥାଏ, ତାହେଲେ କେଉଁଝରର କୌଣସି ଉନ୍ନତି ହେବାର ନାହିଁ। କେଉଁଝରର ପରିବେଶ, ଜଳ ଏବଂ ଆପଣ ରିସୋର୍ସେସ୍, ମିନେରାଲ ରିସୋର୍ସେସ୍ ଖାଲି ନଷ୍ଟ ହେବ, କେଉଁଝର ଲୋକ କୌଣସି ଲାଭ ପାଇବେନି। 52,000 କୋଟିର ପୋସ୍କୋ ପ୍ରକଳ୍ପ କ୍ଷେତ୍ରରେ ବି ସେୟା ହେଲା। ପୋସ୍କୋ ବି ଜଗତସିଂହପୁରରେ କଲା ନାହିଁ ମେଗା ଷ୍ଟିଲ୍ ପ୍ଲାଣ୍ଟ। ଏହା ଭିତରେ ରାଜ୍ୟରେ ଶିଳ୍ପାୟନ ପାଇଁ ଓଡ଼ିଶା ସରକାର ମେକ୍ ଇନ୍ ଓଡ଼ିଶା 1 ଓ ମେକ୍ ଇନ୍ ଓଡ଼ିଶା 2 କରିସାରିଛନ୍ତି। ହେଲେ ଶିଳ୍ପାୟନ କ୍ଷେତ୍ରରେ ସେତିକି ପୁଞ୍ଜିନିବେଶ ହୋଇପାରିନାହିଁ। ମେକ୍ ଇନ୍ ଓଡ଼ିଶା 2ରୁ ମୋଟ 286 ପ୍ରକଳ୍ପ ପ୍ରସ୍ତାବ ଆସିଥିଲା, ତା ମଧ୍ୟରୁ 119 ପ୍ରକଳ୍ପ ମଞ୍ଜୁରି ମିଳିଛି। ମୋଟ 6,26,000 କୋଟିର ପୁଞ୍ଜିନିବେଶ ହେବ ବୋଲି ରାଜ୍ୟ ସରକାର କହିଥିଲେ। ହେଲେ 2,50,000 କୋଟିର ପୁଞ୍ଜିନିବେଶ ପ୍ରସ୍ତାବକୁ ସିଙ୍ଗିଲ୍ ୱିଣ୍ଡୋ କ୍ଲିୟରାନ୍ସ ମିଳିଛି। ଏବେ ମିତ୍ତଲର 2,000 କୋଟିର ପ୍ରକଳ୍ପ କେତେ ବାସ୍ତବ ରୂପ ନେବ ତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ବିରୋଧୀ। ମିତ୍ତଲଙ୍କ ଗ୍ରୁପ୍ ଓଡ଼ିଶା ପ୍ରଦେଶରେ ଅତୀତରେ ଏମ୍ଓୟୁ ବି କରିଥିଲେ, ତେଣୁକରି ଏମ୍ଓୟୁ କରିବା ସମୟରେ ସେତେବେଳେ ତାଙ୍କୁ ଯେଉଁଭଳି ଭାବରେ ଗୋଟେ ଜଣେ ଶିଳ୍ପ ଯିଏ ପ୍ରତିଷ୍ଠା କରିବାକୁ ଯାଉଥିବ ତାଙ୍କୁ ଯେଉଁଭଳି ଭାବରେ ଆଡମିନିଷ୍ଟ୍ରେଟିଭ୍ ସୁରକ୍ଷା ଦେବା କଥା ସେ କଥା ଦିଆଯାଇପାରିଲା ନାହିଁ ବୋଲି ସେମାନେ ୱିଡ୍ର କଲେ, ଏମ୍ଓୟୁ ତାଙ୍କର ରଦ୍ଦ ହେଲା। ଆଜି ସେହିଭଳି ଭାବରେ ପୋସ୍କୋଠୁ ଆରମ୍ଭ କରି ଅନେକ ଗୁଡ଼ିଏ ବଡ଼ ବଡ଼ ସଂସ୍ଥା ବି ଆସିଥିଲେ, ଯେଉଁମାନେ ଧୀରେ ଧୀରେ ଓଡ଼ିଶା ପ୍ରଦେଶର ଶିଳ୍ପ ଆକାଶରୁ ଧୀରେ ଧୀରେ ଲୁଚିଗଲେ, ହଜିଗଲେ। କୋଭିଡ୍ ନିୟନ୍ତ୍ରଣରେ ରାଜ୍ୟ ସରକାର ତାଙ୍କର ବିଫଳତା, ରଥରେ ତାଙ୍କର ବିଫଳତା ଏବଂ ବାକି ଯେଉଁ ଛୋଟମୋଟ ଅନେକ ଗୁଡ଼ିଏ ଭ୍ରଷ୍ଟାଚାରର କଥା ଆଜି ଯେତେବେଳେ ଆସୁଛି, ସେତେବେଳେ ଏଇଭଳିଆ ଗୋଟିଏ ଦୁଇଟି କଥା କହିକି ଭିଡ଼ିଓ କନ୍ଫରେନ୍ସରେ କଥାବାର୍ତ୍ତା କରିକି ଯଦି ରାଜ୍ୟ ସରକାର ଭାବୁଥିବେ ଯେ ଏଥିରୁ ଦୃଷ୍ଟି ହଟିଯିବ ବୋଲି, ମୁଁ ଭାବୁଛି ସେ କଥାର କିଛି ସମ୍ଭାବନା ନାହିଁ। ରାଜ୍ୟ ସରକାର ଖଣିବାଲାଙ୍କ ପାଇଁ ବହୁତ ପ୍ରିୟ ପ୍ରେମ, ଇଆଡ଼େ ଦୁର୍ଭାଗ୍ୟଜନକ କଥା କିଛି ନୁହଁ। କେବଳ ନିଜର ସ୍ୱାର୍ଥ ପାଇଁ ରାଜ୍ୟ ସରକାର ତାଙ୍କର ନିଜର ସ୍ୱାର୍ଥ ପାଇଁ ପଇସା, ଅଣ୍ଡରଗ୍ରାଉଣ୍ଡ ପଇସା, ଏ ଓପେନ୍ ପଇସା ନାହିଁ, ଅଣ୍ଡରଗ୍ରାଉଣ୍ଡ ପଇସା ଆସିବା ପାଇଁ ଇଏ ତାଙ୍କ ବ୍ୟବସ୍ଥା କରିଥିଲେ। ଏ ରାଜସ୍ୱ ପାଇଁ ଆମର କୁହାଗଲା ଯେହେତୁ କାହିଁକିନା ଦୁଇଟା କଥା, ଆମକୁ ଜୀବନ ଦେଖିବାକୁ ପଡ଼ୁଛି, ଜୀବିକା ଦେଖିବାକୁ ପଡ଼ୁଛି। ଆମ ଯେଉଁଟା ଆପଣ କହିଲେ ଯେ
ଆମ ରିସର୍ଚ୍ଚ ଏନ୍ଭଲ୍ଭକୁ କଣ୍ଟ୍ରିବ୍ୟୁଟ୍ କରିବ ତେଣୁ ତାକୁ ନେଇକରି ଦେଖିକରି କରାଯାଇଛି। ମେକ୍ ଇନ୍ ଓଡ଼ିଶା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି ରାଜକୋଷରୁ। ମନ୍ତ୍ରୀ ସଚିବ ରାଜ୍ୟ ତଥା ଦେଶ ବାହାରକୁ ଯାଇ ରୋଡ୍ ଶୋ ବି କରୁଛନ୍ତି, ହେଲେ ଶିଳ୍ପାୟନ ବାସ୍ତବ ରୂପ ନେଇପାରୁନାହିଁ। ଏବେ ଆର୍ସେଲର୍ ମିତଲର ପୁଞ୍ଜିନିବେଶ ପ୍ରସ୍ତାବ ବାସ୍ତବ ରୂପ ନେବ ନା ସେମିତି ଭେଳିକି ହୋଇ ରହିଯିବ? କେନ୍ଦୁଝରରୁ ମାଷ୍ଟର ସରିନାମଙ୍କ ସହ ଭୁବନେଶ୍ୱରରୁ ଦିବ୍ୟଜ୍ୟୋତି ମହାନ୍ତିଙ୍କ ରିପୋର୍ଟ ଦ ଆର୍ଗସ୍ ଡଟ୍ ଇନ୍।